ନମସ୍କାର। ଗୁରୁ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ସହ ଶୁଭକାମନା। ବର୍ତ୍ତମାନ ସମାଜରେ ଏବଂ ପରିବାର ଭିତରେ କଳହ, ଅଶାନ୍ତି ଏବଂ ସଂଘର୍ଷ ଲାଗି ରହିଛି। ତାର ମୂଳ କାରଣ ହେଲା, ପ୍ରତ୍ୟେକ ମଣିଷ ନିଜର ଅଧିକାର ଦାବି କରୁଛି, କିନ୍ତୁ ସଠିକ୍ କର୍ତ୍ତବ୍ୟ କରୁନି। କର୍ତ୍ତବ୍ୟ ଭିତରେ ଅଧିକାର ଲୁଚିଥାଏ। ଆମେ ଯେମିତି କର୍ତ୍ତବ୍ୟ କରିବା, ଆମକୁ ସେମିତି ଅଧିକାର ମିଳିବ। ତେଣୁ କର୍ତ୍ତବ୍ୟ ଠିକ୍ କରିଚାଲ ନା, ଅଧିକାର ଆପେ ଆପେ ମିଳିଯିବ। କର୍ତ୍ତବ୍ୟ ଆଉ ଅଧିକାର ପରସ୍ପର ପରିପୂରକ। ଯେହେତୁ ଆମେ ମଣିଷ ଜନ୍ମ ପାଇଛେ, ଆମର ଆମ ପରିବାର ପାଇଁ କିଛି କର୍ତ୍ତବ୍ୟ ଅଛି। ନିହାତି ଆମେ ଯେତିକି କରିପାରିବା, ସମାଜ ପାଇଁ ପଛ କଥା, ପରିବାରକୁ ଆମେ ଯଦି ଠିକ୍ସେ ଦେଖିପାରିବା, ସମୟ ବଳିଲେ ସମାଜ କଥା ଚିନ୍ତା କରିବା କେଉଁ ମାଧ୍ୟମରେ ବି।